हेलो हेलो हाँ किए कौच कहला जाओ ମୁଁ ତମ ସାଙ୍ଗ ହଉନି किए ତମର ନାଟା ନାଟା ଟିକେ କୁହ ନା ଏତେ ମୁହଁ କିଏ ଅନଉନାହାନ୍ତି କେହି ଗୋଟେ ମୋ ମୁହଁକୁ ଅନେଇଲା ଫଟୋ ଦେଖିଲ ଦେଖିଆ କିଏ ଦେଖିଲେ ତମେ ସକାଳ ଆଉ ସନ୍ଧ୍ୟାରେ ଦିନକୁ ହଁ 2 ବେଳା ହଁ ଖାଇସାରିବା ପରେ ଖାଇସାରିବା ପୂର୍ବରୁ ଫେୟାର ଆଣ୍ଡ ଲଭଲି ହଁ ୟୁଜ କର। ଫାରା ଲଭଲି ଫାରା ଫାରା ନା ବଗ ଆଚ୍ଛା ନମ୍ବରଟା କି ତମ ଭଉଣୀ ତମକୁ ଦେଲା ଇଆଡୁ ସିଆଡୁ କଥା ମତେ ଭଲ ଲାଗେନି। କଥା ମତେ ଭଲ ଲାଗେ କଣ ଭଲ ଲାଗେ ଦେଖ ହ୍ୱାଟ୍ସଆପ ଦେଖ ହାତ କାଟିକି ଫଟୋ ଛାଡୁଛି ହ୍ୱାଟ୍ସଆପ ଦେଖ। ନା ନା ସେସବୁ ଦରକାର ନାହିଁ ପ୍ରାଣ ପ୍ରିୟ ତୁମ ଓ ଜୀବନ ମୋର ଇସ୍ ଅଧୁରା ଓ କଣ ପାଇଁ ମତେ ମଝି ଦରିଆରେ